ପହିଲି ରଜରେ ଇସୁ ବେବି ମୋର ବୁଲି ବାହାରି ଆସିଛି। ନୂଆ ଡ୍ରେସ୍ ପିନ୍ଧି ଅଳତା ପ୍ରଥମ ଥର ପାଇଁ ଲଗେଇଛି, ଆଉ ତାପରେ ବସିକି ତାକୁ ଚକୁଳି ପିଠା ମଟର ତରକାରୀ ଖୋଇଦେଲି। ଆଉ ଏଇଟା ବି ଆମ ସମସ୍ତଙ୍କର ଆଜି ବ୍ରେକଫାଷ୍ଟ ଥିଲା। ଆଉ ତାକୁ ଚକୁଳି ବି ବହୁତ ପସନ୍ଦ। ଚକୁଳି ସହିତ ମଟର ତରକାରୀ ସେ ଖାଇସାରିଲା ପରେ ଆମେ ଲଞ୍ଚର ପ୍ରିପାରେସନ୍ ପାଇଁ ଲାଗିଲୁ। ଏଥର ତା ପାଇଁ ଦୋଳି ବନ୍ଧା ହେଇପାରିନଥିଲା। ଆଉ ତାପରେ ତ ଭାକୁର ମାଛ ଗୋଟେ ମାମୁଁ ଘର ଦେଇଥିଲେ, ତାକୁ ଫ୍ରିଜରେ ରଖା ହେଇଥିଲା। ଆଉ ମାମା ତାକୁ ଭଲସେ କାଟି ଦେଇକି ହଳଦୀ ଗୋଳେଇ ଦେଇକି ତାକୁ ଭଲସେ ଫ୍ରାଏ କରିଦେଲା। ଆଜି ଭାକୁର ମାଛର ଝୋଳ ଲଞ୍ଚରେ ହେବ। ଆଉ ବିହନ ଯେହେତୁ ଅଛି, ବିହନକୁ ଟିକେ ବରା କରିଦେବୁ। ଆଉ ଆଜି ମୋର ଇସୁ ବେବି ଦେଖନ୍ତୁ, କୁକୁମ ଟିକେ ଲଗେଇଦେଲି, କେତେ କଷ୍ଟରେ ସେତିକି ତାକୁ ଲଗା ହେଇଛି। ଆଉ ହେଡ଼୍ କ୍ଲିପ୍ ତ ଜମା ନାଉନି, ତାକୁ ଛିଡ଼େଇକି ଫିଙ୍ଗି ଦେଇଥିଲା। ତାପରେ ଆଜି ମାଛ ଝୋଳ ସହିତ ବିହନ ବଡ଼ା ମାମା ଏପଟେ ରୋଷେଇ କରୁଛି। ଆଉ ମୁଁ ଇସୁ ବେବିକି ପ୍ରଥମେ ଖୋଇଦେଲି ମାଛ ଝୋଳ, ଭାତ ଆଉ ପେଟି ମାଛର ପିସ୍, ସେ ଖାଇ ଦେଇଥିଲା। ତାପରେ ହଜବେଣ୍ଡ ଆସିଥିଲେ, ଆମେ ବି ଭାତ ଖାଇଦେଲୁ। ଆଉ ମିଠା ପାନ ନ ଆଣିଲେ କ'ଣ ହେବ ରଜରେ? ରଜପାନ ତ ନିହାତି ଖାଇବା। ଆପଣମାନେ କ'ଣ କଲେ, ରଜପାନ ଖାଇଛନ୍ତି କି ନାହିଁ?